ଏକ ସମୟର କଥା। ଗୋଟିଏ ଗଭୀର ସବୁଜ ଶାନ୍ତ ଜଙ୍ଗଲଟିଏ ଥିଲା, ଯେଉଁଠି ସୂର୍ଯ୍ୟଙ୍କର କିରଣ ମଧ୍ୟ ଗଛମାନଙ୍କ ଭିଡ଼ରେ ମାଟିକୁ ଛୁଇଁ ଯାଉଥିଲା। ପକ୍ଷୀମାନେ ମିଠା ମିଠା ସ୍ୱରରେ ରାବ ଦେଇ ଉଡ଼ି ବୁଲୁଥିଲେ ଓ ଝରଣାର ପାଣି କୁଳୁ କୁଳୁ ଶବ୍ଦ କରି ବହି ଯାଉଥିଲା। ସେହି ଘନ ଜଙ୍ଗଲ ମଧ୍ୟରେ ଏକ ମା ହରିଣୀଟେ ତାର ଏକ ଛୁଆଟେ ରହୁଥିଲେ। ଛୁଆ ହରିଣଟି ବହୁତ ଶାନ୍ତ ଓ ଭୋଲାଭାଲା ଥିଲା। ଧୀରେ ଧୀରେ ସେ ଚାଲିବା ଶିଖୁଥିଲା। ମା ହରିଣୀର ପଛେ ପଛେ ଧାଇଁ ବୁଲୁଥିଲା। ଗଛରୁ ପତ୍ର ଝଡ଼ିବା ଓ ପ୍ରଜାପତି ଉଡ଼ିବା, ଝରଣାର ଶବ୍ଦ ଶୁଣି ଛୁଆ ହରିଣଟି ବହୁତ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲା। ମା ହରିଣଟି ଛୁଆଟିକୁ ସବୁବେଳେ ତାର ଆଖି ଆଗରେ ରଖୁଥିଲା। ମା ହରିଣଟି ସ୍ନେହରେ କହୁଥିଲା, ବେଟା, ଜଙ୍ଗଲଟିଏ ଦେଖିବାକୁ ବହୁତ ସୁନ୍ଦର ଅଟେ, ହେଲେ ଏଠାରେ ପାଦକୁ ପାଦ ବିପଦ ମଧ୍ୟ ରହିଥାଏ। ତୁ ସବୁବେଳେ ମୋର ପାଖରୁ କେବେ ବି ଦୂରକୁ ଯିବୁ ନାହିଁ। ଛୁଆ ହରିଣଟି ହସିକି ମୁଣ୍ଡ ହଲାଇଲା, କିନ୍ତୁ ତାର ମନ ସବୁବେଳେ ଖେଳରେ ରହୁଥିଲା। ଗୋଟିଏ ଦିନ ସକାଳେ ମା ହରିଣଟି ଛୁଆଟିକୁ ନେଇ ଗୋଟିଏ ସବୁଜ ଘାସ ପଡ଼ିଆକୁ ଆସିଲା। ସେଠାରେ ବହୁତ ମିଠା ମିଠା ଘାସ ଥିଲା ଓ ବହୁତ ଫୁଲ ମଧ୍ୟ ଫୁଟିଥିଲା। ଏହା ଦେଖି ହରିଣ ଛୁଆଟି ଖୁସିରେ ଡେଇଁ ଡେଇଁ ଖେଳିବାକୁ ଲାଗିଲା। ହଠାତ୍ ହରିଣ ଛୁଆଟି ଖେଳୁ ଖେଳୁ ସେ ଏକ ରଙ୍ଗୀନ ପ୍ରଜାପତିକୁ ଉଡ଼ିଥିବାର ଦେଖିଲା। ସେ ପ୍ରଜାପତି ପଛରେ ଦୌଡ଼ିବାକୁ ଲାଗିଲା। ଦେଖୁ ଦେଖୁ ହରିଣ ଛୁଆଟେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। କିଛି ବାଟ ଦୌଡ଼ିବା ପରେ ସେ ହଠାତ୍ ରହିଗଲା। ପଛକୁ ଫେରି ଦେଖିଲା ବେଳକୁ ତାର ମା ଆଉ ତାକୁ ଦେଖାଯାଉ ନାହିଁ। ହରିଣ ଛୁଆଟି ଭୟଭୀତ ହୋଇ ମା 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 ଡାକିବାକୁ ଲାଗିଲା, କିନ୍ତୁ ପଛରୁ କୌଣସି ଉତ୍ତର ଆସିଲା ନାହିଁ। ଆକାଶ ଧୀରେ ଧୀରେ ଅନ୍ଧକାର ହୋଇ ଆସିଲା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହେବାକୁ ଲାଗିଲା। ଏହା ଦେଖି ହରିଣ ଛୁଆଟେ ଭୟରେ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ସମୟରେ ସେ ଗୋଟିଏ ଗଭୀର ଗାତରେ ଖସି ପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ଉପରକୁ ଆଉ ଉଠି ପାରିଲା ନାହିଁ। କିଛି ସମୟ ଗାତରେ ପଡ଼ି ରହିବା ପରେ ସେହି ବାଟ ଦେଇ ଏକ ଶିଆଳଟେ ଯାଉଥିଲା। ଶିଆଳଟେ ଛୁଆ ହରିଣଟିର ଏପରି ଅବସ୍ଥା ଦେଖି ମନେ ମନେ ବହୁତ ଖୁସି ହୋଇଗଲା ଓ କହିଲା, ଆଜିର ଖାଦ୍ୟ ମୋର ସଂଗ୍ରହ ଏଇଠାରୁ ହେଇଯିବ। ହରିଣର ଛୁଆଟେ ଶିଆଳକୁ ଦେଖି ଜୋରରେ ଚିତ୍କାର କରି ମା ମା ଡାକିବାକୁ ଲାଗିଲା ଓ ବଞ୍ଚାଅ ବଞ୍ଚାଅ ମଧ୍ୟ କହୁଥିଲା। ଦୂରରେ ଥିବା ମା ହରିଣର କାନରେ ଛୁଆର ଡାକ ଧୀରେ ଧୀରେ ଶୁଣାଗଲା। ମା ହରିଣୀଟେ ମନ ଭିତରେ ବୁଝିନେଲା, ମୋ ଛୁଆ କୌଣସି ବିପଦରେ ଅଛି। ତୁରନ୍ତ ମା ହରିଣୀଟି ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା। କିଛି ବାଟ ଭିତରକୁ ଗଲା ପରେ ସେ ଦେଖିଲା ତାର ଛୁଆ ଏକ ଗାତରେ ପଡ଼ିଯାଇଛି ଓ ସାମ୍ନାରେ ଏକ ଶିଆଳ ତାର ଛୁଆକୁ ମାରିବାକୁ ଚେଷ୍ଟା କରୁଛି।
ଏହା ଦେଖି ହରିଣୀଟି ତୁରନ୍ତ ଆସି ଶିଆଳ ସାମ୍ନାରେ ପହଞ୍ଚିଗଲା। ଶିଆଳଟି ଦେଖିଲା ମାର ଆଖିରେ ନିଜ ଜୀବନ ପ୍ରତି ଭୟ ନଥିଲା, ତାର ଆଖିରେ ଥିଲା ସାହସ। ଏହା ଦେଖି ଶିଆଳଟେ ମା ହରିଣୀର ଏହିପରି ରୂପ ଦେଖି ଶିଆଳଟି ଧୀରେ ଧୀରେ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲା ଓ ମା ହରିଣଟି ଶିଆଳଟିକୁ ନେଇ ଗୋଡ଼ାଇ ଗୋଡ଼ାଇ ଦୂରକୁ ପଠାଇଦେଲା। ଶିଆଳଟେ ପଳେଇ ଯିବା ପରେ ମା ହରିଣୀଟି ନିଜ ଛୁଆ ପାଖକୁ ଆସି ଧୀରେ ଧୀରେ ତାକୁ ଗାତରୁ ବାହାର କରିବାକୁ ଚେଷ୍ଟା କଲା ଓ ଗାତରୁ ମଧ୍ୟ ତାକୁ ବାହାର କରିଦେଲା। କିଛି ସମୟ ପରେ ନିଜ ଛୁଆକୁ ସେ ବୁଝାଇବାକୁ ଲାଗିଲା। ଶେଷରେ ଛୁଆ ହରିଣଟି କହିଲା, ମା, ମୁଁ ତୁମର କଥା ନ ଶୁଣି ବହୁତ ବଡ଼ ଭୁଲ କରିଛି। ମୁଁ ଆଉ ତୁମର କଥା କେବେ ବି ଭଙ୍ଗ କରିବି ନାହିଁ। ଖୁସି ହୋଇ ମା ହରିଣୀଟି ସ୍ନେହରେ କହିଲା, ବେଟା, ଭୁଲ ଶିଖିବା ହିଁ ଜୀବନ ଅଟେ। ମୋର ଏହି ଉପଦେଶ ସଦା ତୋର ସୁରକ୍ଷା ପାଇଁ ଅଟେ। ହରିଣୀ ଓ ତାର ଛୁଆ ଧୀରେ ଧୀରେ ନିଜ ଘରକୁ ସୁରକ୍ଷିତର ସହିତ ଫେରିଲେ। କଥାରେ ଅଛି, ମା ବାପାଙ୍କ କଥାକୁ ଅଣଦେଖା କରିବା ଆଦୌ ବି ଉଚିତ ନୁହେଁ।